ବାତ୍ୟା ଦାନାକୁ ନେଇ ରାଜ୍ୟର ସମସ୍ତ ବିଭାଗ ସଜାଗ ହୋଇଛି। ବାତ୍ୟା ଦାନା ପାଇଁ ରାଜ୍ୟର ସମସ୍ତ ବିଭାଗ ସଜାଗ ହୋଇଛି। ଏହି କ୍ରମରେ ବାତ୍ୟା ପ୍ରଭାବିତଙ୍କୁ କିଭଳି ସଠିକ୍ ସମୟରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ, ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଆଜି ସଚିବ ସ୍ତରୀୟ ବୈଠକ ଆରମ୍ଭ ହୋଇଛି। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି ସ୍ୱାସ୍ଥ୍ୟ ବିଭାଗର। ବାତ୍ୟା ପ୍ରଭାବିତ ଲୋକଙ୍କ ପାଖରେ କିଭଳି ଔଷଧ ପହଞ୍ଚାଯାଇପାରିବ, ଏହା ସହିତ କିଛି ଅଘଟଣ ଘଟିଲେ ଲୋକମାନଙ୍କୁ କିଭଳି ତୁରନ୍ତ ମେଡିକାଲକୁ ଅଣାଯାଇ ଚିକିତ୍ସା କରାଯାଇପାରିବ, ତାହା ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଇଛି। ବାତ୍ୟା ବେଳେ ଗର୍ଭବତୀମାନଙ୍କ ସୁରକ୍ଷା, ବାତ୍ୟା ପରେ ସମ୍ଭାବ୍ୟ ଡାଇରିଆ ମୁକାବିଲା କରାଯାଇପାରିବ, ତା ଉପରେ ନଜର ରହିଛି। ଏହାସହ ସମସ୍ତ ଔଷଧ ମହଜୁଦ ରଖିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ମେଡିକାଲଗୁଡ଼ିକରେ ଜେନେରେଟର ଚଲାଇ କିଭଳି ଚିକିତ୍ସା କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଛି।